ନମସ୍କାର ବନ୍ଧୁଗଣ, ଆଜିକାଲି ପ୍ରାୟତଃ ଅଳ୍ପ ବୟସରେ ବାଳ ଝଡ଼ିବା ଏବଂ ବାଳ ପାଚିଯିବା ଏହି ସମସ୍ୟା ବହୁତ ମାତ୍ରାରେ ଦେଖାଯାଏ। ଆଜି ଆପଣମାନଙ୍କୁ ମୁଁ ଏହି ସମସ୍ୟାରୁ କେମିତି ଆରୋଗ୍ୟ ଲାଭ ପାଇବେ, ଆସନ୍ତୁ ଜାଣିବା। ପ୍ରଥମେ ମୋର ଏହି ଆୟୁର୍ବେଦିକ ବହିରୁ ନେଇଥିବା ଫଟୋଟି ପଢ଼ି ନିଅନ୍ତୁ। ଏହି ଔଷଧଟିକୁ ଆପଣମାନେ କେମିତି ତିଆରି କରିବେ, ସରଳ ଭାଷାରେ ବୁଝାଇ ଦେଉଛି। ପ୍ରଥମେ ଆପଣ ଶୁଖିଲା ଅଁଳାକୁ ବଜାରରୁ କିଣି ନେବେ। ତା ଭିତରୁ ମଞ୍ଜି ଗୁଡ଼ିକୁ ବାହାର କରିଦେବେ। ବାହାର କରିଦେଇ ସାରିଲା ପରେ ଅଁଳା ଗୁଡ଼ିକୁ ଗୁଣ୍ଡ କରିନେବେ। ଏହି ଗୁଣ୍ଡକୁ ଯେକୌଣସି କାଚ ପାତ୍ରରେ ରଖିନେବେ। ଏହାର ନାମ ହେଉଛି ଭୃଙ୍ଗରାଜ। ଆପଣମାନେ ୟାକୁ ପୋଖରୀ ସାଇଡ଼ରେ କିମ୍ବା ଯେକୌଣସି ଜଳୀୟ ସ୍ଥାନରେ ଦେଖିବାକୁ ପାଇବେ। ଏହି ଭୃଙ୍ଗରାଜକୁ ଆଣି ଭଲ ଭାବରେ ସଫା କରି ଏହା ଦେହରୁ ରସ ବାହାର କରିନେବେ। ଏହି ରସକୁ ଅଁଳା ଗୁଣ୍ଡରେ ପୁରା ଭିଜାଇ ନେବେ। ଭିଜିଗଲା ପରେ ତାକୁ ଆଣି ଆପଣମାନେ ଖରାରେ ଶୁଖାଇ ଦେବେ। ଏହିପରି ଶୁଖିଗଲେ ପୁଣି ଥରେ ଆଣି ଏହି ଦୋରକୁ ପୁଣି ଥରେ ଭିଜାଇବେ। ଏହିପରି 7 ଥର କରିନେବେ। 7 ଥର କରିସାରିଲା ପରେ ଏହି ଗୁଣ୍ଡକୁ ପ୍ରତିଦିନ ସକାଳେ ଗୋଟିଏ ଛୋଟିଆ ଚାମଚରେ ଖାଇ କିଛି ପାଣି ପିଇ ନେବେ। ଏହିପରି ଆପଣ ଯଦି ପ୍ରତିଦିନ କରନ୍ତି, ତାହେଲେ ଏହି ବାଳ ସମସ୍ୟାରୁ ନିଶ୍ଚୟ ଆରୋଗ୍ୟ ଲାଭ ପାଇପାରିବେ। ଆଉ ୟା ସାଙ୍ଗରେ ତୈଳ ବି ବ୍ୟବହାର କରିବେ। ଆଉ ଏହି ତୈଳଟି ଆପଣମାନେ କିପରି ତିଆରି କରିବେ, ମୁଁ ମୋର ଆଗାମୀ ଭିଡ଼ିଓରେ କହିବି। ଏଥିପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ।